ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ କୁରୁଳିଆ ଅନାଥାଶ୍ରମରେ ଗତକାଲି ରାତି ତିନି ଘଟିକା ସମୟରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ଦଶ ବାର ବସ୍ତା ଖାଇଯାଇଥିବାରୁ ଜନଅସନ୍ତୋଷ ତେଜିବାରେ ଲାଗିଛି। ସେହିପରି ଗ୍ରାମର ଅନ୍ୟ ଦୁଇଜଣଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀ ପଲ। ତେବେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବା ପାଇଁ ବ୍ୟାପକ ରଣକୌଶଳ ସହିତ ସୁରକ୍ଷା ବ୍ୟବସ୍ଥା କରୁଥିବା କହୁଥିଲେ ବି ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛି ହାତୀ ପଲ। ଏନେଇ ବଢ଼ିବାରେ ଲାଗିଛି ଜନଅସନ୍ତୋଷ। ତେବେ ଜଙ୍ଗଲ ବିଭାଗ ଏହି ଘଟଣା ପରେ କେତେ ତତ୍ପରତା ଦେଖାଉଛି ତାହା ଦେଖିବାକୁ ବାକି ରହିଲା। ପ୍ରାୟ ରାତି ତିନିଟା ବେଳେ ଆସିକି ଘର ଭାଙ୍ଗିଦେଲେ, ଦୁଇଟା ଘର ପୁରା ନଷ୍ଟ କରିଦେଇଛନ୍ତି, ପାଚେରୀ ଦୁଇପଟେ ପୂର୍ବ ପଶ୍ଚିମ ଦୁଇପଟ ଭାଙ୍ଗି ଦେଇଛନ୍ତି। ଜଙ୍ଗଲ ବିଭାଗ କହୁଛି ହାତୀ ପଛରେ ସବୁବେଳେ ରହିଛି ବୋଲିକି? ନା ନା, ଜଙ୍ଗଲ ବିଭାଗ କିଛି ପଦକ୍ଷେପ ନେଉନାହିଁ। ଜଙ୍ଗଲ ବିଭାଗ ହାତୀ ପଛରେ ରହୁନାହାନ୍ତି, ସେମାନଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ ଆସୁନାହାନ୍ତି।